ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଅନୁଭବଙ୍କର ନ୍ୟୁ ମୁଭି ଦେଖିବାକୁ ଯାଉଛେ। ନ୍ୟୁ ମୁଭି ହେଉଛି ଯେମିତିକି ଲଭ୍ you London ଆସିଥିଲା, ପୁରା ବ୍ଲକବାଷ୍ଟର ମୁଭି ହେଇଥିଲା। ତାପରେ କ'ଣ ଆସିଥିଲା? ତାପରେ କିଛି ବର୍ଷ, 2, 5, 6 ବର୍ଷ, 7 ବର୍ଷ କିଛି ଆସିନଥିଲା। ତାପରେ ଏବେ ଆସିଥିଲା ଲଭ୍ you London, ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ଭିଡ଼ିଓ ପୁରା। ଏବେ ବର୍ତ୍ତମାନ ତାଙ୍କରି ଆସିଛି ଆଉ ଗୋଟେ ନୂଆ ମୁଭି। ପୁରୀରେ ଚାଲିଛି ତାଙ୍କରି ସୁଟିଂ। ତାର ନାଁ ହେଉଛି ଚାରି ଧାମ। ଗୁଲୁଆ, ଗୁଲୁଆ ଯାହାକୁ ବିବାହ ବନ୍ଧନରେ ବାନ୍ଧି ହେବେ, ତାଙ୍କ ଧର୍ମ ପତ୍ନୀ ହେବାକୁ ଯାଉଛନ୍ତି, ସିଏ ବି ସେଥିରେ ଆସିପାରନ୍ତି ବୋଧେ। କିନ୍ତୁ ଗୁଲୁଆ ନିଶ୍ଚୟ 100% ଆସିବେ। ଅନୁଭବ ସାଙ୍ଗରେ ବଢ଼ିଆ କାମ କରିବେ। ପୁରା କମେଡ଼ି, ପୁରା ଭରପୁର କମେଡ଼ି ରହିବ। ସୁନ୍ଦର ମୁଭି ହେବ। ତାରି ସିନେମା ଡାଇରେକ୍ଟର ଅଛନ୍ତି ତାପସ ସରଗରିଆ। ଲଭ୍ you ଲଣ୍ଡନରେ ଯେମିତି ତାପସ ସରଗରିଆ ଯେମିତି ରୋଲ୍ କରିଥିଲେ, ଏଇ ଫିଲ୍ମରେ ସେମିତି ତାପସ ସରଗରିଆ ରୋଲ୍ ଅତି ସୁନ୍ଦର କରିଛନ୍ତି। ବଢ଼ିଆ ସୁନ୍ଦର ମୁଭି। ପୁରୀଟାକୁ ତୁମକୁ ମୁଁ ଦେଖେଇବି। ପୁରୀ ଯାଇଥିଲେ, କେମିତି ଯାଇଥିଲେ, କେଉଁଠି ଯାଇଥିଲେ, କେମିତି ମୁଁ ଦର୍ଶନ ଠାକୁରଙ୍କୁ କଲେ, କେମିତି ତାଙ୍କ ସିକ୍ୟୁରିଟି, ହାଇ ସିକ୍ୟୁରିଟି ଥିଲା, ସବୁ ଦେଖେଇବି। ଆଉ ଟିକେ ଫଟୋ ଦେଖନ୍ତୁ। ଠିକ୍ ଅଛି, ଫଟୋ ବଢ଼ିଆ ସୁନ୍ଦର ଫଟୋ, ପୁରା କ୍ୟାମେରା ରୋଲିଂ ପୁରା କରାହେଇ ପୁରା ଫଟୋ ଉଠାହେଇଛି ପୁରା। ଦେଖନ୍ତୁ ଟିକେ ପୁରୀର ସେଇ ଭିଡ଼ିଓଟାକୁ, ଯାହାକି ଅନୁଭବ ଯାଇଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଫିଲ୍ମର ନାଁ ଦିଆହେଇଛି ସେଇ ପାଇଁ ଚାରି ଧାମ। ଦେଖନ୍ତୁ, ଗଲେ ଠାକୁର ଦର୍ଶନ କଲେ, ଦର୍ଶନ କରିକି ଆସିଲେ। ବହୁତ ଭଲ। ଜଗନ୍ନାଥ ଆଗ ଟିକେ ଯାଇକି ଟିକେ ତାଙ୍କ ପାଖେ ଟିକେ ପୂଜା ଆରାଧନା କରିକି ଫିଲ୍ମଟା ପ୍ରଥମେ ଆରମ୍ଭ କରିବା। ଜଗନ୍ନାଥଙ୍କୁ ସୁପରହିଟ୍ ଫିଲ୍ମ ହେବ ଯାହା ଜଣାପଡ଼ୁଛି। ଚାଲିଛି ଫିଲ୍ମ ସୁଟିଂ ଏବେ। ଭିଡ଼ିଓଟିକୁ ଦେଖିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ପ୍ଲସ୍ ସେୟାର କରିବେ, ନିଶ୍ଚୟ କରିବେ। କରିବେ ତ? ଧନ୍ୟବାଦ।